ମୁଁ ତ ସାଙ୍ଗ ହଉନି କି ତୁ ବି ମୋ ସାଙ୍ଗ ହବୁନି ଗଲ। ମୁଁ ହେଲା ସିମି ସାଙ୍ଗ, ତୋ ସାଙ୍ଗ ହେବିନି। ମୁଁ କାଟୁଛି ତୁ ମୋ କାହିଁକି ଯୋଉ ଚୁମୁଡୁଛୁ କହିଲୁ। ସମସ୍ତଙ୍କୁ ମୋର ନମସ୍କାର, ମୋର ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ସଂକ୍ରାନ୍ତି ବହୁତ ସାରା କାମ ସରିଗଲାଣି, ଏବେ ମୁଁ ଆସିଯାଇଛି ରୁମ୍କୁ ଖାଇବା ନେଇ। ବହୁତ ବି ଡେରି ହେଇଗଲାଣି, ଏବେ ମୁଁ ଖାଇନି, ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ପାଇଁ ଆଜି ହେଲା ଚକୁଳି ଆଉ ଆଳୁ କଷା। ରୋଷେଇ ଆମର ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ସକାଳୁ ଟିକେ ବର୍ଷା ହେଇଯାଇଛି ତ ପାଗ ପୁରା କୋହଲା କୋହଲା, ଆଉ ତା ଭିତରେ ଘରଟା ଭଙ୍ଗା ହେଇଛି, ସେଥିପାଇଁ ଚାଲିଛି ଘର କାମ ବି ଷ୍ଟାର୍ଟ। କାଇଁ ଭାତ ଖାଇବାକୁ ତତେ କଣ ଗନ୍ଧଉଛି? ଲୁଣ ଖାଇବୁ? ସେ ତ ମନକୁ ନେଇ ଖାଉ, ତାକୁ କେହି ଦବ? ଏଟା ଲୁଣ ଖିଆ ରାକ୍ଷସ। ମତେ କାଇଁ ବାଡଉଛୁ? ମୁଁ ତ ସାଙ୍ଗ ହଉନି। ମୁଁ ହେଲା ଶୁଭମ ସାଙ୍ଗ, ମୋ ପୁଅ ହେଲା ଶୁଭମ। ରହ ତ ବାବା ଆସୁ, ଆମେ ନା ଯିବୁ ବାରାଙ୍ଗ ଯିବୁ। ଆମେ ତ ନବୁନୁ, ନ ନେ କଣ? ମୁଁ ନେବିନି। ବାବା ଆଇଲେ ବାବାର ମୋର ବାରାଙ୍ଗ ଯିବୁ। ନନ୍ଦନକାନନ ଟା ତ ବାବାର। ଯିବୁ ବୁଲିବାକୁ, ଗୁପଚୁପ ଖାଇବୁ, ଚାଟ ଖାଇବୁ, ଗୁପଚୁପ ଖାଇବୁ, ଗୋଟେ ପିଲାକୁ ଦବୁନି। ତୁମ ଦେବି ନାହିଁ, ତତେ ତ ନେବି ନାହିଁ। ବାଲିଯାତ୍ରା ଯିବୁ। ଆମେ ଆଜି ହଇରାଜପୁର ମେଳନ ଯିବୁ, ତତେ ନେବି ନାହିଁ। କୁଆଡେ ନେବିନି? देख मो झूठ माकड़टा। मु तो सांग होनी कि तू भी मो सांग हबुनी गल। मुला सिमी सांग, तो सांग हेबिनी। ମୁଁ କାଟୁଛି ତୁ ମୋ କାହିଁକି ଯୋଉ ଚୁମୁଡୁଛୁ କହିଲୁ। ମାକଡଟା ତୁମରେ ଯୋଉ ନଖ ପୁରେଇ କେମିତି ଲାଗିବ ତୁ ଦେଖିବୁ। ଏ ନଖଟା ପୁରେଇଲେ ଲାଗିବ ତୁ ଦେଖିବୁ ହେଲା। ଗୋପାଲା ଆଇ ଲଭ୍ ୟୁ। ସାଇ ପୁଅକୁ ଫୋନ କରିବି, କହିବି ବାପା ଆଜି ଆସ, ଆଉ ମାମୁଁ ତମେ ମୁଁ ଯିବା ବୁଲିବା ପାଇଁ, ଗୁପଚୁପ ଖାଇବା ଆଉ ବୁଲିବା, ତାପରେ ଆସିବୁ ଆଉ। ହଁ ତାକୁ ଥଣ୍ଡା ହବ, ମୁଁ ମେଡିସିନ ଦେଇଦେବି, ତାକୁ ମେଡିସିନ ମୁଁ ଦେବି, ତ ତୋର ସେ ଚିନ୍ତା କରିବା ଦରକାର ନାହିଁ। ତାକୁ ଜ୍ୱର ହେଲେ ସେ ଚିନ୍ତା ମୁଁ କରିବି, ତୋର କରିବା ଦରକାର ନାହିଁ। ମୁଁ ତାକୁ ପଇସା ଦେବି, ମୁଁ ତାକୁ ଆଇସ୍କ୍ରିମ ଖୁଆଇବି, ମୁଁ ହିଁ ତାକୁ ମେଡିସିନ ଦେବି, ତୋର କାହିଁ ଏତେ ଚିନ୍ତା? ତତେ କାହିଁ ଦେବି? ତୁ ତ ମତେ ବାଡଉଛୁ ସବୁଦିନ, ମତେ ବାଡେଇବୁ ସବୁଦିନ, ମତେ ଚୁପୁଡିବୁ, ତତେ କିଛି ଦେବିନି। ମୋ
पुओ पे आज भावुची गोटे रोज कुकीज करी से दिन करी भूल हो गला आज करी आ फोन करी कहबी मो पुआ आसब आज साई तो सब मत बाड़ेबू सब मत ये कर मरीजी लो मो हाथ भांगी जो तू मत खाया दो तो हाथ में खुआऊ मो बुढ़ी हेले मत खाया दो हौ कह आउ र साई की देवी नहीं मो बुढ़ी हेले तो मत खाया दो कह दबु खाया हाँ दबु मत खाया दबु नहीं शक्तिमान शक्तिमान मो हाथ तो भांगी जो मो बो को तासी बाड़ी बोलो मो हाथ भांगिले र सकाळर आलू कषा आउ एटा हला पुर दिया पिठा पुर दिया चकुली पिठा सतरे पुरटा पूरा मस्त है चली युद्ध मोबाइल मार जी जीतु जी देखिए तू कहीं से हो ठाकुर लगी बोता बोता मोबाइल मोबाइल देखिए मोबाइल फोन ये कूदली मत कूद नहीं देख मोबाइल में तकिया डाल में से खाली मोबाइल ले जा आ कैच भाई फोन भी भाई दे no. The next day. हाय सांग मैंने सकाल सकाल मोर हो जाए कम स्टार्ट कहीं अमित आ बापांकर हो गलानी डेरी तो जल्दी जल्दी रोषे करी मुझे सातटा भितर ही रोषे कर दबार अच्छे तो से सका बहुत सारा कम रही जाऊँगी किंतु मु माने वीडियो बन पाऊनी एत कम व्यस्तता भितर तो जल्दी जल्दी से रोषे कर दे सारापर गोटे माने चिंता जीव तो मु लगी जाइए काम चलतु वीडियो स्टार्ट करवा मोर तो एमती काम लगी तो मोर हो गलानी एबे बुट डाली तरकारी करदे तापर अमित को देदेवी तापर करी उपमा बों को करी अटा चकुली बास मोर सकाल काम एबे स्टार्ट हो गलानी वीडियोटी जदि भल लगी था लाइक सब्सक्राइब करने को बिल्कुल भी भूलिबेनि सांग माने तो से मोर एबे हो जाए शेष समस्त खाଇବା भी हो गलानी रेडी चलतु एबे जीवा सेपट घर को देखा आम घर लोक सब कौन कर चलतु जीवा आम पुओ जाऊँ भारी दुकान भी पाइप चॉकलेट नहीं आसी किंतु से निजे खाइबनी ताकू जड़े छड़ेकी देले एमती भिड़िकी से खाइब देलु खाइया को पाटे गले
ଚାମଚରେ ଦଉନୁ। ଖାଉ, ମୁଁ ନିଜେ ନିଜେ ଖାଇଦେବି। ମୁଁ ନିଜେ ନିଜେ ଖାଇଦେବି, ତୁ ଖାଉନୁ। ତରକାରୀ ଖା। ଓହ ଚାଲ ତଳୁ ଚାଲ। ଉପମା ଅଳ୍ପ ଟିକେ ଆଣିବ, ତରକାରୀରେ ମଡ଼େଇବ, ତାପରେ ମୋ ଟୋମି ବେବି ଖାଇବ ଆଗ। ଖାଇଲି। तो बिना ମୁଁ ରହିପାରିବିନି तो बिना ମୁଁ ରହିପାରିବିନି। ସକାଳର ଖାଇବା ଏବେ ସବୁ ଶେଷ। ଆଉ ବହୁତ ଦିନ ପରେ ମୋ ପୁଅକୁ ମୁଁ ଖୁଆଉଛି। ବହୁତ ନଟଖଟ ହେଉଛି। କ'ଣ ଖାଉଛୁ? ମକା ଖାଇଲେ କ'ଣ ହବ? ହଁ ସମସ୍ତେ ଖାଇବ କହିଦେଲୁ। ଜୋରେ କହୁନୁ। ହଁ ଚାଲ। ଏଠି ଆମର କୋଇଲା ଗୁଡ଼ା, ମାନେ କୋଇଲା ଘଷି ଗୁଡ଼ା ଶୁଖା ହେବା ପାଇଁ ଥୁଆ ହେଇଛି। ମାନେ ବର୍ଷା ହେଇଥିଲା ବୁଧବାର ଦିନ ନା, ସେଥିପାଇଁ ଏଗୁଡ଼ା ସବୁ ରହିକି ତା ଭିତରେ ସବୁ ଉଇ ମାଡ଼ି ଯାଇଛି। ମା ପୁଅ ଆସିଲୁ ଭାରି ତାକୁ ଶୁଖେଇବା ପାଇଁ। ତ କୋଉଠୁ ଆସିବ? ପାଳଭୂତ କୋଉଠୁ ଆସିବ? ନଟିଆ ଦେଖିଦେଇଛି, ନଟିଆ କମେଡି। ଖାଲି ବିଲକୁ ଆସିଲେ କହିବ ପାଳଭୂତ। ପଢୁଛୁ, ଦେହ କୁଣ୍ଡେଇ ହବ। ଛଞ୍ଚାଣ ଆସିବ ଯେ, ମୁଁ ଯାଉ ଯିବି ହାରି। ହଁ ଯିବି। ବର୍ଷାଟା ମାନେ ହଉଛି ପୁଣି ହଉନାହିଁ। ସକାଳେ ଗଲୁ ଶୁଖେଇବା ପାଇଁ, ପୁଣି ଏବେ ବୋଉ ପୁଣି ଗଲେ ଘୋଡ଼େଇବା ପାଇଁ ଘଷି ଗୁଡ଼ା। ଆଉ ଟାଇମ୍ ଆସି ହେଲାଣି 1:30। ମୋର ହେଲା ପଖାଳ ଭାତ, ଆଳୁ ତରକାରୀ, ଏଟା ହେଲା ଲିମ୍ବ କଢ଼ ଆଉ ଆଳୁ ଭଜା, ମିକ୍ସଚର। ତୋରି ପାଇଁ ମାଡ଼ିଛି, ଚେକାମଳି ପକେଇକି ଖା।